ପୁଚି ଆଜି କଣ ରୋଷେଇ କରିବା? ଆଜି ଜଣେ ଭଉଣୀ କମେଣ୍ଟ ଲେଖିଛନ୍ତି ବେସନ ତରକାରୀ କରିବା। ବେସନ ତରକାରୀ? ହଉ ଚାଲ ବେସନ ତରକାରୀ କରିବା ଆଉ। ସହରେ ଗୋଟେ ତୋଳିଛି ଘର ମନ ରାଇଜରେ ପ୍ରେମ ବଣିଜ ମୋର ଆଜି ହାରେ ନା ମୋର ଜିଦି ଛାড়ে না মোর সপন কিনে সপন বিকে সপন কিনে সপন বিকে যাহাটি নজর পড়ে সিଏ